ଭାସିଲା ପାରଦ। ଆଭ୍ୟନ୍ତରୀଣ ଓଡ଼ିଶା ସହ ବିଭିନ୍ନ ସ୍ଥାନରେ 1-3 ডিগ্রি ପର୍ଯ୍ୟନ୍ତ ତାପମାତ୍ରା କମିଛି। ଆଗାମୀ 24 ঘণ্টা ପର୍ଯ୍ୟନ୍ତ ଦିନର ତାପମାତ୍ରା ବଢ଼ିବ ଓ ରାତିରେ କମିବ। 72 ঘণ্টা ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଦେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆପଣଙ୍କର 2-3 ডিগ୍রি ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ଯେମିତି ଆମର ଆକଳନ କରାହେଇଥିଲା ଯେ 48 ଗତକାଲି ଦିଆହେଇଥିଲା ଯେ 48 ঘণ্টা ଭିତରେ ତାପମାତ୍ରା 1-3 ডিগ୍রি ବିଭିନ୍ନ ଜିଲ୍ଲାରେ ହ୍ରାସ ପାଇବ। ଯେଉଁ ହ୍ରାସର ଧାରାଟା ଆଗାମୀ 24 ঘণ্টা ପର୍ଯ୍ୟନ୍ତ ହ୍ରାସ ଧାରା ଲାଗି ରହିବ, ସେମିତି 1-3 ডিগ୍রি ପର୍ଯ୍ୟନ୍ତ। ତାପରେ ତାପମାତ୍ରା ଏମିତି ହ୍ରାସ ବୃଦ୍ଧି ଏମିତି ବିଶେଷ ଭାବରେ ପଡ଼ିବ। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ବଡ଼ ଶୀତର କିଛି ସମ୍ଭାବନା ନାହିଁ।